ଦୁଃଖ ଆଉ ବେଦନା ଆମେ ସଭିଏ ନିଜ ଜୀବନରେ ବେଳେବେଳେ ଅନୁଭବ କରିଥାଉ, କିନ୍ତୁ ମାଙ୍କ ବେଦନାଟି ସବୁଠୁ ଅଲଗା, ସବୁଠୁ ଶାନ୍ତ, ଏକ ଅନୁନାଧୀନ। ଆମ ପାଇଁ 3 ବେଳା ଖାଇବାକୁ ରାନ୍ଧିଥିବା ସେଇ ମା ନିଜେ ଖାଇଛି କି ସେ କଥା ଜାଣିବା ମଧ୍ୟ ଆମେ କେବେ ଚେଷ୍ଟା କଲୁନି। ମୋ ପୁଅଟା ଠିକ୍ ଭାବେ ଖାଇଛି କି ନାହିଁ, ଏଇ ଚିନ୍ତା ନେଇ ସେ ମା ନିଜ ଖାଇବାଟା ପର୍ଯ୍ୟନ୍ତ ଭୁଲି ଯାଆନ୍ତି। ଅନେକ ରାତି ଅନିଦ୍ରାରେ ରହି କେବଳ ଆମ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ସେ ମା। ଯେତେବେଳେ ଅଭିମାନର ଶବ୍ଦ ତାଙ୍କର ଅନ୍ତରାତ୍ମାକୁ ଭାଙ୍ଗିଦିଏ, ସେତେବେଳେ ତାଙ୍କେ ରାଗ ନ କରି ବରଞ୍ଚ ନିଜ ଦୁଃଖକୁ ନିଜ ମନ ମଧ୍ୟ ମାରି ପୁଣି ହସି ହସି ଆସି ଆମ ପାଖରେ ବସନ୍ତି। ଯଦି ସେଇ ମା ସେଇଦିନ ଆମକୁ ନିଜ ଗର୍ଭରେ ନ ଧରିଥାନ୍ତା, ନିଜ ରକ୍ତକୁ କ୍ଷୀର ବନାଇ ଆମ ମୁଖରେ ନ ସିଞ୍ଚିଥାନ୍ତା, ନା ଆଜି ଏଇ ଜୀବନ ଆମେ ପାଇଥାନ୍ତୁ, ନା ଏଇ ସଫଳତା ଆମକୁ ମିଳିଥାନ୍ତା। କିନ୍ତୁ ଆମେ ସେଇଟା ଭୁଲି ଯାଇଛୁ, ତାଙ୍କର ସେଇ ତ୍ୟାଗକୁ ଆମେ ମାନିନୁ। କିନ୍ତୁ ଆପଣ ଜାଣନ୍ତି ଆପଣ ମାଙ୍କର ସବୁଠୁ ବଡ଼ ସଫଳତା ଆଉ ସନ୍ତୁଷ୍ଟି କ'ଣ? ସେଇଟା ହେଇଛି ଆମ ମୁହଁର ହସଟା।